ଲୋକଟିଏ ତାକୁ ଦୋଷୀ ସଜେଇ ଦିଆଯାଏ, ତା ମନରେ କ୍ଷୋଭ ହେବ ଏବଂ ସମାଜ ପ୍ରତି ତାର ଯେଉଁ ରହିଛି ଅଙ୍ଗୀକାରବଦ୍ଧତା ବା ତାର ଆଶା ବିଶ୍ୱାସ ରହିଛି ସେ ସବୁ ତୁଟିଯିବ। ଦୋଷ ଆହୁରି ବଢୁଛି, ଅପରାଧ ଆହୁରି ବଢୁଛି। ଅନେକ ଦେଶରେ ଇଏ ସୁଯୋଗ ଦିଆଯାଏ ନାହିଁ। ଆପଣଙ୍କ ମତ କ'ଣ ମ୍ୟାଡ଼ାମ? ଏଇ ଧରନ୍ତୁ ନାବାଳିକା ନିର୍ଯାତନା, ଏସିଡ୍ ପକେଇବା, ବିନା କାରଣରେ ଜୀବନକୁ ଦୁର୍ବିଷହ କରିଦେଉଥିବା ଅପରାଧୀମାନେ ଖସିଯିବା